କିଏ କିଏ ଘରୁ ବାହାର କରିଦେଲେ ଆପଣଙ୍କୁ? ତିନି ବୋଉ ଯାଙ୍କ ପୁଅ, ତିନି ବୋଉ ଯାଙ୍କ ବାହାରି ଖାଇଲେ। ଆପଣଙ୍କ ତିନି ପୁଅ ମାନେ ବିରୋଧ କଲେନି? ତିନି ପୁଅ ଆଙ୍କ ଘର ଭିତରେ ରହିକି ଆଙ୍କୁ ପଠେଇଦେଲେ। କ'ଣ କହିବି, କହିବାକୁ ହିଁ ଖରାପ ଲାଗୁଛି ନିଜକୁ। ଯୋଉ ବାପା ମା ସା ଛୋଟରୁ ବଡ଼ କଲେ, ତାକୁ କୋଉ ହିସାବରୁ ମା ଆଜ୍ଞା ରାତି ଅଧରୁ କାଟି ଦେଇଛନ୍ତି। ଏଇ ଲୁହର କ'ଣ ସେମାନେ, ଏଇ ଯୋଉ ଲୁହ ବାହାରୁଛି, ସେ କ'ଣ ଖୁସିରେ ରହିବେ? ଗୁହାଳ ଘରେ ପଡ଼ିଲେ, ଗୁହାଳ ଘରେ ପଡ଼ିଥିଲେ, ଚାଲି ଆଇଲା ବୁଢ଼ାକୁ ମାରିବାକୁ। ବହୁତ ବାଧୁଛି ଭାଇ, ସେ ମା ଯେମିତି କାନ୍ଦିକି କହୁଛି ଗୁହାଳ ଘରେ ପଡ଼ିକି ରହିଥିଲୁ। ଛୋଟ କ'ଣ କହିବୁ, ନିଜ ଜୀବନକୁ ମାଟି କରିଦେଇ ହେଲେ ଯୋଉ ଛୁଆ ପାଇଁ, ଆଜି ତାକୁ ଗୁହାଳ ଘରେ ଛାଡ଼ିଦେଲେ ଶୋଇଗଲା। ସେ ବେଧ ଛୁଆ ଗୁଡ଼ାଙ୍କୁ କ'ଣ କହିବୁ? ମାରିବାକୁ ପୁଣି ବାପକୁ ପଳେଇ ଆସୁଛି। ଯୋଉ ବାପା ଆଙ୍ଗୁଠି ଧରିକି ଚାଲିବା ଶିଖେଇଲା, ବେଦ ଛୁଆ, ଘୋଡ଼ା ଗେଇ ଛୁଆ ବାଡ଼େଇବାକୁ ଆସୁଛି। ଆଉ ତୁ କହୁଛୁ ତୋ ମାଇକିନା କ'ଣ ଟିକେ ପେଲିବାକୁ ଯଦି ଯାଉଛି ବୋଲି ତୁ ଭାବୁଛୁ ତୋ ମାଇକିନା ଯାହା କହିବ ତୁ ଠିକ କହୁଛୁ। ଭାଇ, ତୁ ଏମିତି ଗାଣ୍ଡି ମରେଇବୁ ନା ଜୀବନର କେହି ପିଠିରେ ପଡ଼ିବେ। କିଏ କିଏ ଘରୁ ବାହାର କରିଦେଲେ ଆପଣଙ୍କୁ? ତିନି ବୋଉ ଯାଙ୍କ ପୁଅ, ତିନି ବୋଉ ଯାଙ୍କ ବାହାରି ଖାଇଲେ। ଆପଣଙ୍କ ତିନି ପୁଅ ମାନେ ବିରୋଧ କଲେନି? ତିନି ପୁଅ ଆଙ୍କ ଘର ଭିତରେ ରହିକି ଆଙ୍କୁ ପଠେଇଦେଲେ। ଯିଏ ଘର ବନେଇଲା ତାକୁ ଆଜି ବାହାର କରିଦେଇଛନ୍ତି। ସେ ହୃଦୟ କହି ହଉନାହିଁ ଭାଇ, ବୁଝିପାରୁଥିବ କେତେ କଷ୍ଟ ହଉଥିବ। ମୁଁ ତ ଦେଖିକି ଏତେ କଷ୍ଟ ହଉଛି। ଆଉ ସେ ମା ଆଜ୍ଞା ଛୁଆ ଘର ଭିତରେ ଥାଇ କହୁଛନ୍ତି ବାହାର କରିଦିଅ, ବାହାର କରିଦିଅ। ତୋ ମା ଆଜ୍ଞା ବହୁତ ହଇରାଣ ହେବେ। ବାହାର କରିଦେଇକି ତୁ ଭାବୁଥିବୁ ଏବେ ମୁଁ ଶାନ୍ତିରେ ରହିଲି ବୋଲି। ଏବେ ହିଁ ତୋର ଖରାପ ସମୟ ଷ୍ଟାର୍ଟ ହେଲା। ଆମ ଏ ଭିଡ଼ିଓ ଭାଇ ଯେତେବେଳେ ଦେଖିଲୁ ନା, ବହୁତ କଷ୍ଟ ହେଲା। ଭାବିଲି ଏଡ଼େ ମା ଆଜ୍ଞା ମାନେ ଦୁନିଆରେ ବି ଅଛନ୍ତି, ସେମାନଙ୍କୁ ବଞ୍ଚିବାର ବି କିଛି ଅଧିକାର ନାହିଁ। ଯୋଉ ମା ଜନ୍ମ କଲା ଯେତେବେଳେ ସିଏ କାହାର ହେଲାନି, ଆଉ ଇଏ କାହାର ହବ? ତା ସ୍ତ୍ରୀ ଏମାନଙ୍କୁ କ'ଣ କହିବ? ତମେ ବି ବାପା ମା ଛାଡ଼ିକି ଆଇଛ, ଗୋଟେ ବାପା ମା ପାଇଛ। ତମ ବାପା ମା ଯେତେ ଯାହା ଭୁଲ କଲେ କ'ଣ ତା ଘରୁ ବାହାର କରିଦବ? ଏ ମା କଥା କହିପାରୁନାହିଁ, ଏତେ ବାଧୁଛି ତା ଛାତିକୁ, କ'ଣ କହିବୁ? ଯୋଉ ମା ତ ହଗିଆ ଠାରୁ ପ୍ୟାଣ୍ଟ ପିନ୍ଧିବୁ ତ କୋଉଠି ଚାକିରି କଲା ପର୍ଯ୍ୟନ୍ତ ପାଳିଲା, ତୁମକୁ ଏତେ କଷ୍ଟ ହଉଛି। ଆଉ ଏଇ 5 ବର୍ଷକୁ ବା ହେଇଥିବ, 5 ବର୍ଷ କି 10 ବର୍ଷ କ'ଣ ହେଇଥିବ। ଏଇମାନଙ୍କ କଥାରେ ପଡ଼ି ତୁମେ ତୁମ ଜନ୍ମ କଲା ମାଆକୁ ଛାଡ଼ି ଦଉଛ। ଛି, ମୋ ବାଣ୍ଡ ନା। ତୋ ମା କିଏ ସେବେ ବୁଝେଇବ ଯେବେ ତୋତେ ଥରେ ଜ୍ୱର ହବ। ସ୍ତ୍ରୀ କ'ଣ ବିଆ ମେଲି ଦେଇକି ଶୋଇପଡ଼ିବ, କିନ୍ତୁ ମା ଛୋଟବେଳ କଥା ଭାବିବ, ତୋ ମା ନିଜେ ନ ଶୋଇଥିବ କିନ୍ତୁ ତୋ ମଥା ଓଦା ପଟି ଦଉଥିବ। ସେ ସବୁ ଭୁଲିଗଲ। ତୋ ବାପ ଅନ୍ୟ କତିରେ ଖଟୁଥିବ, କିନ୍ତୁ ଆଇଲା ବେଳକୁ ଯେମିତି ହେଲେ ତା ପକେଟରେ ରଖିକି ଯୋଉଠି ହେଲେ ତୋ ପାଇଁ ଗୋଟେ ଖେଳନା ଆଣିଥିବ କି ଚକୋଲେଟ୍ ଆଣିଥିବ। ସେ ସବୁ ମାଇଆ ଆଜି ଭୁଲିଗଲୁ। ତୁ ପୁରୁଷ ଜାତିରେ କ'ଣ ପାଇଁ ଜନ୍ମ ନେଉଛୁ? ଏଇ କିନ୍ନର ହେଇକି ବୁଲୁବ ନା? ଆ ଗୋଟେ ଅମୂଲ୍ୟ ସମ୍ପତ୍ତି ମୋ ଭାଇ, ତାକୁ ତୁ ଆଜି ହରେଇ ଦେଲୁ। ଜୀବନର ଯେତେ ପଇସା କମାଅ, କିନ୍ତୁ ମା ହାତ ରନ୍ଧା ଖାଇବା କେଉଁ ଫାଇଭ୍ ଷ୍ଟାର୍ ହୋଟେଲର ବି ମିଳିବନି। ବାପର ଉପରେ ଯେଉଁ ରାଗ, ତା ଭିତରେ ଯେଉଁ ଭଲ ପାଇବା ଥିବ ନା, କେହି ଦେଇପାରିବେନି।